नमस्कार, संध्या खबर को स्वागत करुछि मु स्वागतिका। संपूर्ण खबर सुनिबा पूर्वरु प्रथमे असंतु सुनिने बाजिरो मुख्य खबर। आसिला अंतरण बजेट, चासिंग पई प्रधानमंत्री किसान योजना घोषणा, चाकिरियांक पई 5 लाख जाय आयकर छाड़। आर्थिक क्षेत्र रे एक विराट शक्ति रूपे उभा होईछि भारत। संबलपुर रे मुख्यमंत्री को घोषणा, मालती जोर उपरे हेबो हाइट लेवल ब्रिज। चेतिले राज्य सरकार एणिके ऑनलाइन हेबो ओटीटी परीक्षा। एवं भुवनेश्वर रेल स्टेशन अग्निकाण्ड, कारण अस्पष्ट। एथरासबा संपूर्ण खबर को। कामचला अर्थमंत्री पीयूष गोयल आज 2019-20 आर्थिक वर्षर अंतरीण बजेट उपस्थापन करिछंती। मोदी सरकार निजर अंतिम बजेट्रे विभिन्न वर्गक प्रति ध्यान देइछंती। चाषी, श्रमिक और चाकिरिया बजेट्रे उपकृत हेबे। केन्द्र सरकार आज चाषीक प्रधानमंत्री किसान सम्मान निधि योजना घोषणा करिछंती। किसान योजना 2 हेक्टर चाष जमि थिबा चाषींकु वर्षकु 6000 टंका मिलिबो। एहा 2018 डिसेंबर पहिला रु पिछला भाबे लागू हेबो। 12 कोटी कृषक परिवारकु एहा द्वारा लाभ मिलिबो। सेहिपरि श्रमिक मानकु श्रम योगी मानधन योजना माध्यमरे 60 वर्ष परे मासिक 3000 टंका पाइबे। आयकर स्लाबरे बड़ परिवर्तन मध्ये करा जायछि। एणिकि 5 लाख पर्यंत आय उपरे कोनोसि कर देबाकु पड़िबो नाही। ଏହାଦ୍ୱାରା ଦେଶର 3 କୋଟି କରଜଦାତା ଉପକୃତ ହେବେ ବୋଲି ଆକଳନ କରାଯାଇଛି, ଯାହାକି ପୂର୍ବରୁ 2.5 ଲକ୍ଷ ପର୍ଯ୍ୟନ୍ତ ସୀମିତ ଥିଲା। ସ୍ମାର୍ଟ ସିଟି ପରେ ଆଗାମୀ 5 ବର୍ଷ ମଧ୍ୟରେ 1 ଲକ୍ଷ ଡିଜିଟାଲ ଗାଁ ନିର୍ମାଣ କରିବାକୁ ଘୋଷଣା ହୋଇଛି, ଯେଉଁଥିରେ ଗାଁ ଲୋକମାନେ ସହରୀ ଭଳି ଜୀବନଶୈଳୀ ପାଇପାରିବେ। ମନରେଗାରେ 60,000 କୋଟି ଟଙ୍କା ଆବଣ୍ଟନ ପାଇଁ ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ ପୀୟୂଷ ଗୋୟଲ କହିଛନ୍ତି ଯେ ଆମେ ଗର୍ବର ସହିତ କହିପାରିବା ଭାରତ ଟ୍ରାକ୍କୁ ଫେରିଛି। କୃଷକଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଏନ୍ଡିଏ ସରକାର ଅମଳରେ ଭ୍ରଷ୍ଟାଚାର ଉପରେ ଲଗାମ ଲାଗିଛି। ଭାରତ ବର୍ତ୍ତମାନ ବିଶ୍ୱରେ ଅଗ୍ରଣୀ ଆର୍ଥିକ ଦେଶ ଉପରେ ଆବିର୍ଭାବ ହୋଇଛି ଏବଂ ଏବେ ବିଶ୍ୱର ଶ୍ରେଷ୍ଠ 6ଷ୍ଠ ବୃହତ୍ ଆର୍ଥିକ ସମୃଦ୍ଧ ଦେଶ। ଆତଙ୍କବାଦର ମୂଳୋତ୍ପାଟନ ହୋଇଛି, ଦର ବୃଦ୍ଧି ନିୟନ୍ତ୍ରଣରେ ରହିଛି। ବିତ୍ତୀୟ ନିଅଣ୍ଟ 2017-18 3.8%କୁ ହ୍ରାସ ପାଇଛି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ବ୍ୟାଙ୍କରୁ ଋଣ ପରିଶୋଧ ପ୍ରକ୍ରିୟାକୁ ତ୍ୱରାନ୍ୱିତ ଏବଂ ଦୃଢ଼ କରାଯାଇଛି। ପୂର୍ବରୁ କେବଳ ଛୋଟ ବ୍ୟବସାୟୀମାନଙ୍କ ଋଣ ପରିଶୋଧ ଚିନ୍ତା ଥିଲା, ଏବେ ଏମିତି ବ୍ୟବସ୍ଥା କରାଯାଇଛି ଯେ ବଡ଼ ବ୍ୟବସାୟୀ ଋଣ ପରିଶୋଧ ନ କଲେ ଫସିବେ ବୋଲି ପୀୟୂଷ ଗୋୟଲ କହିଛନ୍ତି। ସମ୍ବଲପୁରର ମାଳତୀଜୋରଠାରେ 20 କୋଟି ଟଙ୍କା ବ୍ୟୟରେ ହାଇ ଲେବୁଲ ବ୍ରିଜ୍, ବାଲିପନ୍ଥାଠାରେ 10 କୋଟି ଟଙ୍କାରେ ସେତୁ ନିର୍ମାଣ, ଦୁର୍ଗାପାଲିଠାରୁ ଜାତୀୟ ମାର୍ଗକୁ 15 କୋଟି ଟଙ୍କାରେ 4 ଲେନ୍ କରାଯିବ। ସମ୍ବଲପୁରରେ ରାଜ୍ୟ ଯୁବ କଲ୍ୟାଣ ପରିଷଦ ପକ୍ଷରୁ ଆୟୋଜିତ ଯୁବ ସମାବେଶର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାସହ 40 କୋଟି ଟଙ୍କା ବ୍ୟୟ ଅଟକଳରେ ଜିଲ୍ଲା ସ୍କୁଲରୁ ନକ୍ସାପାଲି ରାସ୍ତାକୁ 4 ଲେନ୍ କରାଯିବ। ସେହିପରି ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମର ବିକାଶ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଥିରେ 3 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ 700 କୋଟି ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ ଆପଣମାନେ ଖୁସି ତ ବୋଲି ମୁଖ୍ୟମନ୍ତ୍ରୀ ସମବେତ ଜନସାଧାରଣଙ୍କୁ ପ୍ରଶ୍ନ କରିଥିଲେ। ଉଦ୍ଘାଟିତ ହୋଇଥିବା ପ୍ରକଳ୍ପଗୁଡ଼ିକ ହେଲା, ନେଲସନ୍ ମ୍ୟାଣ୍ଡେଲା ଛକଠାରେ ନିର୍ମିତ ହୋଇଥିବା ହାଇ ଲେବୁଲ ସେତୁ, 19 ଉନ୍ନୟନମୂଳକ ପ୍ରକଳ୍ପ। ସେହିପରି 338 କୋଟି ଟଙ୍କା ବ୍ୟୟରେ 14 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶ୍ନପତ୍ର ପ୍ରଘଟ ହେବା ପରେ ଚେତିଛନ୍ତି ରାଜ୍ୟ ସରକାର, ଏଣିକି ଅନ୍ଲାଇନ୍ ଯୋଗେ ଓଟିଇଟି ପରୀକ୍ଷା ହେବ। ଆଜି ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଓଟିଇଟି ପରୀକ୍ଷାରେ ଅନେକ ବିଭ୍ରାଟ ଦେଖିବାକୁ ମିଳିଥିଲା। ପ୍ରଶ୍ନପତ୍ର ଲିକ୍ ହେବାରୁ ପରୀକ୍ଷା ବାତିଲ କରାଯାଇଥିଲା, ଯାହା ଗଣଶିକ୍ଷା ବିଭାଗର ଦୋଷ ଦୁର୍ବଳତାକୁ ପଦାରେ ପକାଇଥିଲା। ଏପରିକି ଏହାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି। ଏହାକୁ ନଜର ରଖି ଓଟିଇଟି ପରୀକ୍ଷା ଅନ୍ଲାଇନ୍ ହେବା ନେଇ ନିଷ୍ପତ୍ତି ହୋଇଥିବା ବୋର୍ଡ଼ ଅଧ୍ୟକ୍ଷା ଜାହାନାରା ବେଗମ୍ ସୂଚନା ଦେଇଛନ୍ତି। ତେବେ ବାତିଲ ହୋଇଥିବା ପରୀକ୍ଷା ମାଟ୍ରିକ୍ ପରୀକ୍ଷା ପରେ ହେବା ନେଇ ସୂଚନା ମିଳିଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଯାତ୍ରୀ ବିଶ୍ରାମଗାରରେ ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳ 8:30 ହଠାତ୍ ରେଳ ଷ୍ଟେସନର ଯାତ୍ରୀ ବିଶ୍ରାମଗାର ବାହାରେ ନିଆଁ ଲାଗିଯାଇଥିଲା। ବିଶ୍ରାମଗାର ବାହାରେ ଗଦା ହୋଇଥିବା ପ୍ଲାଷ୍ଟିକ୍ ସାମଗ୍ରୀରେ କୌଣସି କାରଣରୁ ନିଆଁ ଲାଗିଥିଲା। ସେଠାରେ ଉପସ୍ଥିତ ପୋଲିସ ସାଧାରଣ ଲୋକେ ମିଶି ନିଆଁକୁ ପ୍ରଥମେ କିଛି ମାତ୍ରାରେ ଆୟତ୍ତ କରିବା ପରେ ଦମକଳ ବାହିନୀ ଆସି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲା। ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି, ତେବେ ଅଗ୍ନିକାଣ୍ଡର କୌଣସି କାରଣ ଜଣାପଡ଼ି ନାହିଁ। ଖବର ଶେଷ କରିବା ପୂର୍ବରୁ ପୁଣିଥରେ ମୁଖ୍ୟ ଖବର। ଆସିଲା ଅନ୍ତରୀଣ ବଜେଟ୍, ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିସାନ ଯୋଜନା ଘୋଷଣା, ଚାକିରିଆଙ୍କ ପାଇଁ 5 ଲକ୍ଷ ଯାଏ ଆୟକର ଛାଡ଼। ଆର୍ଥିକ କ୍ଷେତ୍ରରେ ଏକ ବିରାଟ ଶକ୍ତି ରୂପେ ଉଭା ହୋଇଛି ଭାରତ।
ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମାଳତୀ ଜୋର ଉପରେ ହେବ ହାଇ ଲେବଲ ବ୍ରିଜ୍, ସେଥିରେ ରାଜ୍ୟ ସରକାର ଏଣିକି ଅନ୍ଲାଇନ୍ରେ ହେବ ଓଟିଟି ପରୀକ୍ଷା, ଏବଂ ଭୁବନେଶ୍ୱର ରେଳ ଷ୍ଟେସନରେ ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ। ସନ୍ଧ୍ୟା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବ୍ସାଇଟ୍ www.radioodisha.com। ନମସ୍କାର।